ଲାଜ ହେଉଛି ମହିଳାମାନଙ୍କର ଗହଣା ହୋଇଥାଏ। ଆପଣମାନେ ଦେଖିଥିବେ କି ଭାରତ ଦେଶରେ ପ୍ରାୟତଃ ମହିଳାମାନେ ଲାଜ କରିଥାନ୍ତି, କିନ୍ତୁ କିଛି ମାତାପିତା ନିଜର ଝିଅମାନଙ୍କୁ ଏହି ଶିକ୍ଷା ଦେଇଥାନ୍ତି କି ଲାଜ କରିବା ଉଚିତ। କିନ୍ତୁ ଏହା ଛଡ଼ା କିଛି ଲୋକମାନଙ୍କର ନେଚର ଏମିତି ହୋଇଥାଏ କି ସେମାନେ ଅଧିକ ଲୋକମାନଙ୍କର ସାମ୍ନାରେ କିମ୍ବା ଅଜଣା ବ୍ୟକ୍ତିଙ୍କ ସାମ୍ନାରେ ଅଧିକ ଖୋଲି କଥାବାର୍ତ୍ତା କରିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିର ନାମ କହିବାକୁ ଯାଉଛୁ ଯେଉଁ ମହିଳାମାନେ ଅନ୍ୟ ବ୍ୟକ୍ତିଙ୍କ ସାମ୍ନାରେ ବିଲକୁଲ ବି ଲାଜ କରନ୍ତି ନାହିଁ। ତେବେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ମହିଳାମାନେ ବଡ଼ ଖୋଲାଖୋଲି ସ୍ୱଭାବର ହୋଇଥାନ୍ତି। ଏମାନେ କିଛି ବି କଥା ହୃଦୟରେ ଚାପି ରଖିପାରନ୍ତି ନାହିଁ। ପୁରୁଷ ହେଉ କିମ୍ବା ମହିଳା, ଏମାନେ ସମସ୍ତଙ୍କୁ ଭଲ ଭାବରେ ସାମ୍ନା କରିଥାନ୍ତି। ଏମାନଙ୍କ ମଧ୍ୟରେ ଏତେ ଅଧିକ ଆତ୍ମବିଶ୍ୱାସ ରହିଥାଏ କି ସେମାନେ ପୁରୁଷମାନଙ୍କ ସହିତ ବି ଝଗଡ଼ା କରିଦିଅନ୍ତି। ତେବେ ଦ୍ୱିତୀୟଟି ହେଉଛି କନ୍ୟା ରାଶି। ଏହି ରାଶିର ମହିଳାମାନେ ବହୁତ ଜଲ୍ଦି ମିଶି ଯାଇଥାନ୍ତି। ଏମାନେ ଅଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରି ତାହାକୁ ନିଜର କରିନିଅନ୍ତି। ଏମାନେ କେଉଁଠି ବି ଯେକୌଣସି ଜାଗାରେ ବି ଆଡ଼ଜଷ୍ଟ ହୋଇଯାଆନ୍ତି। ଏମାନଙ୍କୁ ଜୀବନରେ ଖୁସିରେ ରହିବା ଓ ଚର୍ଚ୍ଚାରେ ରହିବା ପାଇଁ ଭଲ ଲାଗେ। ଦୁନିଆ ଏମାନଙ୍କର ବିଷୟରେ କ'ଣ ଚିନ୍ତା କରିଥାଏ ତାଙ୍କର ଏଥିରେ କୌଣସି ମତଲବ ନଥାଏ। ତେବେ ତୃତୀୟଟି ହେଉଛି ତୁଳା ରାଶି। ଏହି ରାଶିର ମହିଳାମାନେ ଅଳ୍ପ ଜିଦିଆ ହୋଇଥାନ୍ତି। ଏମାନେ କାହାର ବି କଥା ଶୁଣନ୍ତି ନାହିଁ। ଏମାନେ ନିଜର ଜୀବନରେ ସବୁକିଛି ନିଜ ହିସାବରେ ହିଁ କରିଥାନ୍ତି। ସେଥିପାଇଁ ଏମାନେ କେବେ ବି ଲାଜ କରନ୍ତି ନାହିଁ। ଏମାନଙ୍କୁ ଲାଗେ କି ଏମାନେ ଜୀବନରେ ଯାହା ବି କିଛି କରୁଛନ୍ତି ତାହା ଠିକ୍ ଅଟେ। ଏହା ଛଡ଼ା ଏମାନେ ବହୁତ କଥା କହିଥାନ୍ତି। ଏମାନେ ଯେତେବେଳେ କଥାବାର୍ତ୍ତା ଆରମ୍ଭ କରନ୍ତି ତେବେ ଆଖପାଖରେ କାହାକୁ ବି ଦେଖନ୍ତି ନାହିଁ। ତେବେ ଚତୁର୍ଥଟି ହେଉଛି କୁମ୍ଭ ରାଶି। ଏହି ରାଶିର ମହିଳାମାନେ ବହୁତ ହସମୁଖ ସ୍ୱଭାବର ଏବଂ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ମସ୍ତି କରିବା, ଥଟା କରିବା ବହୁତ ଭଲ ଲାଗିଥାଏ। ତେଣୁ ସେଥିପାଇଁ ଏମାନେ କାହା ସହିତ ବି ଲାଜ ନକରି କଥାବାର୍ତ୍ତା କରି ପକାଇଥାନ୍ତି। ଏମାନଙ୍କର ନେଚର ବହୁତ ବିନ୍ଦାସ ସ୍ୱଭାବର ହୋଇଥାଏ। ଏମାନେ ସମସ୍ତଙ୍କର ସହିତ ଭଲ ଭାବରେ ବ୍ୟବହାର କରିଥାନ୍ତି ଏବଂ ଭଲ ଭାବରେ ମିଶି ଯାଇଥାନ୍ତି। ଏହି କାରଣରୁ ଲୋକମାନେ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ତେବେ ସାଙ୍ଗମାନେ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କର କିମ୍ବା ଆପଣଙ୍କର ପ୍ରେମିକାଙ୍କର ବିଷୟରେ, ନେଚର ବିଷୟରେ ମଧ୍ୟ ଆଗକୁ ନେଇ ଆସିବୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ।